ଜଣାଇ ଦିଆଯାଉଛି କି ଆସନ୍ତାକାଲି 33 କେବି ଲାଇନର ମରାମତି ନିମନ୍ତେ ସକାଳ 9 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏତଦ୍ୱାରା ଡିଓସାହି ଏବଂ ଜଗନ୍ନାଥପୁର ଫିଡରର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତାକାଲି 33 କେବି ଲାଇନର ମରାମତି ନିମନ୍ତେ ସକାଳ 9 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏତଦ୍ୱାରା ଡିଓସାହି ଏବଂ ଜଗନ୍ନାଥପୁର ଫିଡରର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତାକାଲି 33 କେବି ଲାଇନର ମରାମତି ନିମନ୍ତେ ସକାଳ 9 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏତଦ୍ୱାରା ଡିଓସାହି ଏବଂ ଜଗନ୍ନାଥପୁର ଫିଡରର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଜଣାଇ ଦିଆଯାଉଛି କି ଆସନ୍ତାକାଲି 33 କେବି ଲାଇନର ମରାମତି ନିମନ୍ତେ ସକାଳ 9 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଫଟୋ ଉଠି ଯାଏ ସମସ୍ତେ ଫଟୋ ଉଠି